ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ନମସ୍କାର। ଫ୍ରେଣ୍ଡସ୍, 24 ତାରିଖରେ ଏକ୍ସାଇଜ୍ର ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା, କିନ୍ତୁ ଆଡ଼ମିଟ୍ କାର୍ଡ଼ ଆସିଲା ନାହିଁ। କାହିଁକି ଆସିଲା ନାହିଁ ଆଜି ମୁଁ ଆପଣଙ୍କୁ କହିବି ଏଥିରେ। ଆଉ ଏକ୍ଜାମ୍ କେବେ ହେବ ସେଟା ମୁଁ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଗୋଟେ ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଅଫିସିଆଲ୍ ୱେବସାଇଟ୍ରେ ଆପଣ ପାଇବେ ନାହିଁ, କିନ୍ତୁ ଏହା ତାଙ୍କ ଡିପାର୍ଟମେଣ୍ଟର ଅଫିସିଆଲ୍ ନୋଟିଫିକେସନ୍। ଏହା ମୁଁ ଜଣେ ପୋଲିସ ଭାଇଙ୍କଠୁ ପାଇଥିଲି, ମୋତେ ଭାଇ ପଠାଇଥିଲେ। ଓ ଏହା 20 ତାରିଖରେ ଆସିଥିଲା, କିନ୍ତୁ ମୋ ପାଖରେ ଥିଲା, କିନ୍ତୁ ମୁଁ ଏଇଟା ପବ୍ଲିଶ କରିନଥିଲି, କାହିଁକିନା ଯେପର୍ଯ୍ୟନ୍ତ ଅଫିସିଆଲ୍ ନୋଟିଫିକେସନ୍ ଆସିନି ଆଡ଼ମିଟ୍ କାର୍ଡ଼, ତ ସେଥିପାଇଁ ମୁଁ ଏଇଟାକୁ ଅପଲୋଡ଼ କରିନଥିଲି। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇଟାକୁ ଅପଲୋଡ଼ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କାହିଁକି ଆଡ଼ମିଟ୍ କାର୍ଡ଼ ଆସିଲା ନାହିଁ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ନା, ଏଠି ଦେଖନ୍ତୁ ଫର୍ମରେ ଆମର ବିଷ୍ଣୁ ପ୍ରସାଦ ମିଶ୍ର, ଆମର ଯିଏ ସେକ୍ରେଟାରୀ ଅଛନ୍ତି, ସିଏ ଆମ ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିଛନ୍ତି, ଯେ 20 ତାରିଖରେ ଲେଖିଥିଲେ, ରିଭାଇଜଡ୍ ସିଡ୍ୟୁଲ୍ ଅଫ୍ ରିଟିନ୍ ଟେଷ୍ଟ ଫର୍ ରିକ୍ରୁଟମେଣ୍ଟ ଫର୍ ଦ ପୋଷ୍ଟ ଅଫ୍ ଏକ୍ସାଇଜ୍ କନେଷ୍ଟବଲ୍ ଟୁ ବି ହେଲ୍ଡ ଅନ୍ 15 ସେପ୍ଟେମ୍ବର 2019 ସନ୍ଡେ ସିଲେକ୍ସନ୍ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବାର ଥିଲା 8 ତାରିଖରେ, ତାହା ଆପଣଙ୍କର 15 ତାରିଖରେ ହେବ, ସେପ୍ଟେମ୍ବର 15 ତାରିଖ, ମାନେ ଗୋଟେ ସପ୍ତାହ ପରେ ହେବ। କାହିଁକି ଏହା, ଦେଖନ୍ତୁ ଏହାର କାରଣ କ'ଣ, କ'ଣ ପାଇଁ 15 ତାରିଖରେ ହେବ? ମ୍ୟାଡ଼ାମ୍ ଆଣ୍ଡ ସାର୍, ଇନ୍ ଇନଭାଇଟିଂ ଏ ରେଫରେନ୍ସ ଟୁ ଦ ଲେଟର୍ ଅନ୍ ଦ ସବଜେକ୍ଟ ସିଟେଡ୍ ଏବୋଭ୍, ଆଇ ଆମ୍ ଟୁ ସେ ଦାଟ୍ କନ୍ସିଡରିଂ ଦ ରିପ୍ରେଜେଣ୍ଟେସନ୍ ଅଫ୍ ସୋମ୍ କ୍ୟାଣ୍ଡିଡେଟ୍ସ, ଦ କମିଶନ୍ ହାଭ୍ ବିନ୍ ପ୍ଲେସ୍ଡ ଟୁ ଡିସାଇଡ଼୍ ଦାଟ୍ ଦ ରିଟିନ୍ ଟେଷ୍ଟ ଅଫ୍ ଏକ୍ସାଇଜ୍ କନେଷ୍ଟବଲ୍ ୱିଲ୍ ବି କଣ୍ଡକ୍ଟେଡ୍ ଅନ୍ 15/9/2019 ସନ୍ଡେ ଇନଷ୍ଟେଡ୍ ଅଫ୍ 8/9/2019 ଆଜ୍ ଡିସାଇଡେଡ୍ ଆର୍ଲିୟର୍ ଇନ୍ ଅର୍ଡ଼ର୍ ଟୁ ଫାସିଲିଟେଟ୍ କ୍ୟାଣ୍ଡିଡେଟ୍ ଟୁ ଆପିୟର୍ ଦ କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ୍ ବିଙ୍ଗ ହେଲ୍ଡ ଅନ୍ ଦ ସେମ୍ ଡେଟ୍ ବାଇ ଦ OWSSC। ଫ୍ରେଣ୍ଡସ୍, ଦେଖନ୍ତୁ, 8 ତାରିଖରେ ହେବା ବଦଳରେ 15 ତାରିଖରେ ହେବ, କାରଣ ଦେଖନ୍ତୁ ଲେଖା ହେଇଛି କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ୍। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ନାହିଁ ଜାଣିନି, କିନ୍ତୁ ପ୍ରିଭିୟସ୍ରେ ଆମର ବାହାରି ଥିଲା SIର କିଛି ପୋଷ୍ଟ, ଜେଲର SI ମିଶିକି ଗୋଟେ କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ବାହାର କରିଥିଲା, ଯାହାର କି ରିଟିନ୍ ଏକ୍ଜାମ୍ 8 ତାରିଖରେ ହେବାର ଅଛି। ଫାର୍ଷ୍ଟ ଡିସାଇଡ଼୍ ହୋଇନଥିଲା, ତା'ପରେ ସଡନ୍ଲି ଡିସାଇଡ଼୍ ହେଲା ଯେ 8 ତାରିଖରେ ହେବ, ତ ସେଥିପାଇଁ ଏକ୍ସାଇଜ୍ କନେଷ୍ଟବଳ ଏକ୍ଜାମ୍କୁ ଗୋଟେ ସପ୍ତାହ ଘୁଞ୍ଚାଇ ଦିଆହେଲା। 8 ତାରିଖ ରବିବାର ହେବାର ଥିଲା, ଏହା 15 ତାରିଖ ଦିନ ରବିବାର ଦିନ ହେବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଲାନି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଏଇଟା ଦେଖିନିଅନ୍ତୁ, 4 ନମ୍ବର ପଏଣ୍ଟରେ ଲେଖା ହେଇଛି, ଦ ଲିଷ୍ଟ ଅଫ୍ ସେଣ୍ଟର୍ସ ଇଫ୍ ଅଲରେଡ଼ି ଡିସାଇଡ଼େଡ଼ ଇଣ୍ଟିମେଟେଡ଼ ମେ ପ୍ଲିଜ୍ ବି କରେକ୍ଟେଡ଼ ରିଫ୍ଲେକ୍ଟେଡ଼ ଅନଲାଇନ୍ ଇଫ୍ ରିକ୍ୱାର୍ଡ଼ ଆକର୍ଡ଼ିଂଲି। ଯଦି ମାନେ ଆମର ଯେଉଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ମାନେ ସେଣ୍ଟର ମାନେ ଯଦି 24 ତାରିଖ ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା ନା, ତ ସେମାନେ ଯଦି ମାନେ ଡିସାଇଡ଼୍ କରିଦେଇଥିବେ ଯେ ଯେଉଁ ଆମର କେଉଁଠି କ'ଣ ଆପଣଙ୍କର ସେଣ୍ଟର ପଡ଼ିବ, ତ ସେଟାକୁ ସେ କହିଛନ୍ତି ଯେ ଜଲ୍ଦି ଆପଣ ଏହାକୁ କରେକ୍ଟ କରିନିଅନ୍ତୁ, ଯେହେତୁ 8 ତାରିଖରେ ଆମର SI ଏକ୍ଜାମ୍ କରିବୁ, ତ ସେଥିପାଇଁ ଏହାକୁ ଆପଣ ଟିକିଏ କରେକ୍ଟ କରିନିଅନ୍ତୁ। ଫ୍ରେଣ୍ଡସ୍, ଦ ଲାଷ୍ଟ ଲେଖା ହେଇଛି, ଦିସ୍ ମେ ପ୍ଲିଜ୍ ବି ଟ୍ରିଟେଡ଼୍ ଆଜ୍ ମୋଷ୍ଟ ଅର୍ଜେଣ୍ଟ, ଏହା ବହୁତ ଅର୍ଜେଣ୍ଟ, ତ ସେଥିପାଇଁ ଫାର୍ଷ୍ଟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ SIର ଏକ୍ଜାମ୍ ହେବ, ତ ଅବକାରୀ କନେଷ୍ଟବଳ ହେବ 15ରେ। ଫ୍ରେଣ୍ଡସ୍, ଏହା ହେଉଛି ଅଫିସିଆଲ୍ ନୋଟିଫିକେସନ୍। ଓକେ ଫ୍ରେଣ୍ଡସ୍, ଯେତିକି ଜାଣିଥିଲି ସେତିକି କହିଲି। ଫ୍ରେଣ୍ଡସ୍, ଏତିକି କହି ରହୁଛି, ବାଏ।